ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ବାଡ଼ିକି ଆସିକି ଦେଖିଲା ବେଳକୁ ଏଇ ପଣସ କଠାଟି ହେଇଗଲାଣି ଆଉ ଦେଖିକି ନା ଲୋଭ ଆଉ ସମ୍ଭାଳି ହେଲାନି। ଭାବିଲି ଏଇ ପଣସ କଠାକୁ ନେଇକି ଆଜି ତରକାରୀ ବନେଇବି। ସେଥିପାଇଁ ପଣସ କଠାଟିକୁ କାଟି ନେଲି ଆଉ ତରକାରୀ ଏମିତି ଷ୍ଟାଇଲରେ ବନେଇବା ଯେ ଆପଣମାନେ ନା ମାଂସ ଖାଇବା ମଧ୍ୟ ଭୁଲିଯିବେ। ପଣସ କଠା ଖାଇବା ତ ସହଜ, ମେନ୍ ହେଉଛି କାଟିବାଟା ବହୁତ କଷ୍ଟ। କାହିଁକିନା ତା ଯେଉଁ ଅଠା ଥାଏ ନା, ହାତ ସାରା ଲାଗିଯାଏ ଆଉ ଚିପଚିପା ହୁଏ ଆଉ ଜଲ୍ଦି ସେ ଅଠା ଗୁଡ଼ିକ ଛାଡ଼େ ନାହିଁ। ସେଥିପାଇଁ ହାତରେ ଆମେ ଟିକେ ସୋରିଷ ତେଲ ନେବା। ସୋରିଷ ତେଲ ପନିକିରେ ମଧ୍ୟ ଲଗେଇ ଦେଇକି ଦୁଇ ଫାଳ କରିଦେଇକି ଏଇଭଳି ତା ଚୋପା ଗୁଡ଼ିକ ସବୁ ଛଡ଼େଇ ଦେବା। ଚୋପା ଗୁଡ଼ିକ ଛଡ଼େଇ ଦେଇ ସାରିଲା ପରେ ମଝିର ଶିରାଟାକୁ ମଧ୍ୟ ଛଡ଼େଇ ଦେବା। ଛଡ଼େଇ ଦେଇକି ତାକୁ ଛୋଟ ଛୋଟ ପିସ୍ କରିକି ଆଉ ବେଲାରେ ଟିକେ ହଳଦୀ ପାଣି ନେବେ, ନେଇ କାଟିଦେବେ। ମୁଁ ଦେଇନାହିଁ, ପଛରେ ଦେଇଦେମି। ଦେଇକି କାଟିକି ତାକୁ ରଖିଦେବେ କିଛି ସମୟ। ତାପରେ କଢ଼େଇରେ ପାଣି ଦେଇକି, ହଳଦୀ ଲୁଣ ପାଣି ଦେଇକି ସେଥିରେ କାଟି ରଖିଥିବା ପଣସକୁ ଦେଇକି ସିଝେଇ ଦେବେ। ପଣସ ଆମର ସିଝିଗଲା ପରେ ମସଲା, ଅଦା, ରସୁଣ, ପିଆଜ ସବୁ ମସଲା ବାଟିଦେବେ। ବାଟି ସାରିଲା ପରେ କଢ଼େଇରେ ଟିକେ ଅଳ୍ପ ସୋରିଷ ତେଲ ଦେଇକି ଫୁଟଣ, ସେଥିରେ ଦୁଇଟି ତେଜପତ୍ର ଆଉ ପିଆଜ ଦେଇକି ପିଆଜ ଟିକେ ସନ୍ତୁଳି ହେଇଗଲା ପରେ ବାଟି ରଖିଥିବା ମସଲାକୁ ସେଥିରେ ଦେଇକି କଷିଦେବେ। ମସଲା ବହୁତ ଭଲ ଭାବରେ କଷି ହେଇଗଲା ପରେ ଆମେ ସିଝିକି ରଖିଥିବା ପଣସକୁ ସେଥିରେ ଦେଇଦେବେ। ଦେଇ ଦେଇକି ତାକୁ କିଛି ସମୟ ଗୋଳେଇ ଦେବା ଓ ଅଳ୍ପ ପାଣି ଦେବା ସିଝିବା ପାଇଁ। ଯେହେତୁ ଆମେ କଷା କଷା କରୁଛନ୍ତି, ଅଳ୍ପ ପାଣି ଦେଇ ସିଝିଗଲା ପରେ ତାକୁ ପ୍ଲେଟ୍ରେ ଖୋଲି ଦେଇକି ଆପଣ ପିଲାମାନଙ୍କୁ, ଘର ଯେକୌଣସି ଖାଇବାକୁ ଦେବେ ନା, ସେମାନେ ଥରେ ଖାଇଲେ ଆଉ ବାରମ୍ବାର ଆପଣମାନଙ୍କୁ ବନେଇବା ପାଇଁ କହିବାକୁ ଲାଗିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।